ଯୁଗରେ ପହଞ୍ଚିଛି। ସବୁ ମଣିଷ ଶୁଣିବାକୁ ଶୁଣନ୍ତି ନାହିଁ, ଠିକ ଭାବେ ବି କହନ୍ତି ନାହିଁ। କହିବା ଶୁଣିବା ଏ ଦୁଇଟା ଏ ମଣିଷ ପାଖରେ ଅଭାବ ପଡ଼ୁଛି। ଏକୁ ମୁଁ କହିଥାନ୍ତି, କାରଣ ଯେତେ ପଡ଼ିଲା ଏ ମଣିଷ ସବୁ ଶୁଣେ। ସେ ଗୋଟିଏ କଥା ଶୁଣିଲା, ଆଉ କେତେ କଥା ଭାବେ। ଗୋଟିଏ କଥା କହିବା କଥା, ଆଉ କଥା କହେ। ହଉ, ସବୁ ଛାଡ଼। ଚୁମ୍ବନରେ ଏ ଜୀବ ନିଶ୍ଚୟ ଦିନେ ଯିବ। ସାଧୁ ସଙ୍ଗେ ପ୍ରୀତି, ସତସଙ୍ଗେ ପ୍ରୀତି, ଦାନ ଧର୍ମ କୀର୍ତ୍ତି ରହିଥିବ। ତୁ ବୋଲି ସବୁ ମୋହରି, ଆପଣାର କେ ନୁହେଁ ବୋଲି କେହି କାହାରି। ତୁ ମଲେ କି ତୋ ପ୍ରିୟଜନକୁ ଥରେ ଆସି ଦେଖିବୁ କି? କେହି ରହିବା ନାହିଁ। ତେଣୁ ଯେତିକି ସତପାଠ, ସେତିକି ସତ୍ସଙ୍ଗ, ସେତିକି କରୁଥିବା, କେବଳ ସେତିକି ଯିବା। ତେବେ ଗୋଟିଏ କଥା, ଆମର ହସ କଥାରୁ ଆଜି ଏ ପ୍ରୋଗ୍ରାମ କାର୍ଯ୍ୟକ୍ରମ ଟିକେ ହସ ତରଫରୁ କରାହେଇଥିଲା। ତେଣୁ ହସ ପାଇଁ ଗୋଟିଏ ପଦ। କେତେ କଥା ଠାକୁର ଗୁରୁ ଭାବରେ ରହିଛନ୍ତି। ଗୁରୁ ଆଉ ଭଗବାନ ଏକା ବୋଲି କହୁଛନ୍ତି। ଭଗବାନ ଅଲଗା, ଗୁରୁ ଅଲଗା। ଗୁରୁକୁ ଯଦି ଆଲୋଚନା କରିବ, ଯିଏ ଅନ୍ଧାରରୁ ଆଲୋକକୁ ନିଅନ୍ତି, କେତେବେଳେ ବୁଝିଥାଏ। କିନ୍ତୁ ସଇଲେ ଯିବୁ। ଯୋଉଠି ଅନ୍ଧକାର, ଆଲୋକର ପ୍ରବେଶ ନାହିଁ, ସେଠି ଅନ୍ଧକାର। ତାହେଲେ ଆଲୋକର ଅନ୍ଧାରର ସତ୍ତା ନାହିଁ। ଆଗରୁ ଆମେ କହୁଥାଏ କ'ଣ, ଅନ୍ଧାରରୁ ଆଲୋକକୁ ନିଅନ୍ତି। ଆରେ, ଅନ୍ଧାରର ଯୋଉଠି ଅଛି, ସେଠୁ ଆଲୋକ ସେଠି ଆସିନାହିଁ ବୋଲି ସେ ଅନ୍ଧାର ରହୁଛି। ତାମାନେ ତାର ସ୍ଥାୟିତ୍ୱ ନାହିଁ। ସେ କଥାକୁ ଛାଡ଼ିକି ମୁଁ ଖାଲି ହସ କଥା ପଦକୁ କହିବାକୁ ପାଇଁ ଯାଉଛି। କାହିଁକିନା ପୂଜ୍ୟ ଏଠି ସଭାପତି ମହାଶୟ, ତାଙ୍କ ହସ ଭିତରେ କାର୍ଯ୍ୟକ୍ରମଟା ଥିଲା ତ। ଗେରସ୍ତ ଭାଷା, ଦୁଇ ଜଣ ମେଡ଼ିକାଲ ଯାଉଥିଲେ। ସ୍ତ୍ରୀ ବସିଛି ପଛରେ, ସ୍ୱାମୀ ଗୋଟେ ଗାଡ଼ି ଚଲାଉଛନ୍ତି। ସେ କହିଲା, ହେ ରୁହ ରୁହ, ଖାଲି ବାଡ଼େଇ ପକେଇବ। ହେ, ଏମିତି କ'ଣ ଚଲଉଛ? ଏମିତି କ'ଣ ଚଲଉଛ? କିଛି ନାହିଁ, ଗାଡ଼ି ଚାଲିଲା। ପୁଣି 5 ହାତ ଯାଇଛି ନା ନାହିଁ, ପୁଣି ମାଡ଼। କ'ଣ ଏମିତି ଗାଡ଼ି ଚଲଉଛ, ଗାଡ଼ି ଚଲଉଛ? କିଛି ଦି ଚାରି ଥର ଯେତେବେଳେ ସ୍ୱାମୀକି ହେଲା ଏଇଆ, ସେ ଠିକ ନା ଗାଡ଼ି ଥୋଇଦେଲେ। କହିଲା, ହଏ, ଗାଡ଼ି ମୁଁ ଚଲଉଛି ନା ଗାଡ଼ି ତମେ ଚଲଉଛ? ମୁଁ ଚଲଉଛି। ତମେ ଚଲଉଛ ନା ମୁଁ ଚଲଉଛି? ନା, ତମେ ଚଲଉଛ। କହିଲା, ତମେ ତ ଚଲଉଛ। କହିଲା, ତମେ କାହିଁ ସେମିତି ବ୍ୟସ୍ତ ହଉଛ? କିଛି ବ୍ୟସ୍ତ ହୁଅନି, ଗାଡ଼ି ଠିକ ଯାଉଛି, ବସ। ବସିକି ଗଲେ। ପୁଣି ଫେରିକି ଯେତେବେଳେ ଘରକୁ ଆସିଲେ, ସ୍ତ୍ରୀ ଘିଟ୍ କିନା ଓହ୍ଲେଇ ପଡ଼ି। ସେତେବେଳେ ଷ୍ଟୋଭ୍ ଥିଲା, ଏ ଯୋଉ ଇଏ ଗ୍ୟାସ୍ ନଥିଲା। ଷ୍ଟୋଭ୍ଟାକୁ ନେଲା, ଚାହା ଜାଗାଟେ ଆଣିଲା, ଥୋଇଲା। ଥୋଇ ସେ ଷ୍ଟୋଭ୍ର ଆର ପଟଟା ଖୋଲିଦେଲା, ଯୋଉ ହାୱା ପଳେଇବ। ଖାଲି ହାୱା ମାରିଦେଲା। ଆଉ ମାରିଦେଲା, କହିଲା, ହେ ହେ, ଶୁଭୁଛି? ଇଏ କ'ଣ କରୁଛ? ଫାଟିଯିବ, ଆଖି ଫାଟିଯିବ। କିଛି ଶୁଣା ଶୁଣି ନାହିଁ। ଯେ ତାର ପୁଅ ଆରେ, ତମ ଶୁଭୁନାହିଁ? ତାକି ରହିବ ମଣିଷଟି ତମେ? କିନା ଉଠି ଆସିଲା। କହିଲା, ହଏ, ଗାଡ଼ି ତ ତମେ ଚଲାଉଛ, ଏ ଚାହା କିଏ କରୁଛି? ମୁଁ କରୁଛି ନା ତମେ କରୁଛ? ମୁଁ ତ କରୁଛି, ତମେ ବ୍ୟସ୍ତ। କିଛି କାଟି କର ନାହିଁ। ଚାହା ହେଲା, ଚାହା ସେ କପକୁ ଧରି ଫୋପାଡ଼ି। କହିଲା, ହଏ, ଯଥାର୍ଥ କାମ ଯିଏ କରିବ ତାକୁ ଇଣ୍ଟରଫିୟର ବା ତା ଦେହରେ ହସ୍ତକ୍ଷେପ କରା ନାହିଁ। ତେଣୁ ଏମିତି ଏମିତି ହସ କଥା, ଏମିତି ହସ କଥା ଅଛନ୍ତି, ଯୋଉ ମଣିଷଟି ଖାଲି ତମେ ଦେଖିଦେଲେ ହସିବ। ତେଣୁ ହସ ଶ୍ରେଷ୍ଠ ଜୀବନର ଯେତେବେଳେ ମଣିଷ ଆସିଲା।